ଯାଉଛି ହେଇ କାଇଁ ହେଲି କାଇଁ ହେଲି ହେରେ ହେରେ ଏରେ ବେକ କଟିଯିବ କାଟୁନି କହୁଛି ପୋଚୁଛି ଦେଖୁନ ଆରେ ସେ ଦେଖାଉନଥିଲା ତମେ ତ ସେମିତି ମୁଁ ଏମିତି କରୁଛି ଏମିତି କଲେ ବି ସେମ୍ ଯେକୌଣସି କପଡ଼ାଟା ଏମିତି ଫୋର୍ସ କରିବୁ ସେ ଆମର ପଡ଼ିବ କାଟି ନା। ଦିଅ ଭିଡ଼ିଓରେ କମେଣ୍ଟ କରିଦିଅ ହେ ଭଗବାନ ଜେଜେ ମା ବୋଲି କହୁଛନ୍ତି ଏ ହସୁଛି ହସୁଛି ଲେ ହସୁଛି କି ହସ କି ହସ